ଆଲିସିଆ ମାଡ଼ ମୁଁ ଆଉ ସମ୍ଭାଳି ପାରୁନି। ମୁଁ କ'ଣ କରିବି ଯେ, ମୋତେ ବି ଲାଜ ଲାଗିଲାଣି। ଯୁଆଡ଼େ ଗଲା ବେଳକୁ ମୋତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ବାଞ୍ଝ ପଡ଼ିଆ। ନା ପଣ୍ଡିତେ ଆଜି ଦୁଧ ପାଇଁ ଆସିଲେ ତାଙ୍କୁ ସବୁ ସତ କଥା ଖୋଲିକି କହିବି, ସେ ମୋତେ ଉପାୟ ବତେଇ ଦେବେ। ତା ନହେଲେ ମୁଁ ହାତ ଦେଖି କହିବେ ମୋର ବାଞ୍ଝ ଦୋଷ କଟିବ ନା ମୁଁ ମା ହେବି। ଲଳିତା ଦୁଧ ଦେଲୁ, ହେ ଲଳିତା ଆଲୋ ଖୋଲିକି ଆଣିଛି ଦେଲ ଦଉନୁ କାନ୍ଦୁଛୁ କାହିଁକି ଲୋ ପଣ୍ଡିତେ ଗାଈ ଦୁଧ ଦେଇନି। ଗାଈ ନ ଦଉ, ତୋ ଗାଈ ଦେଇନି ମୁଁ ଆଉ କେଉଁଠୁ ଚଳେଇ ଦେବି ନାହିଁ, କାନ୍ଦୁଛୁ କାହିଁକି ଲୋ। ସକାଳ ପୁରୁ ସେ ମୋତେ ବାଡ଼େଇ ବାଡ଼େଇ ମୋ ଅବସ୍ଥା ବାରଣ୍ଡା ଦିକଡ଼ା କରିଦେଇଛି। ତୋ ଭଳିଆ କ୍ୱାଲିଟି ମାଇକିନାଙ୍କୁ ବାଡ଼େଇଲା, ତା ହାତ ଛିଡ଼ି ପଡ଼ୁନି କାହିଁକି ଦୁଧ ବାଡ଼େଇଲା। ମୋ ମାଟି ଉର୍ବର ନାହିଁ, ତା ବିହନ ଗଜା ହଉନି। ବା କ'ଣ କହୁଛୁ, ମୋ ସେଣ୍ଟର ଧରୁନାହିଁ, ମୋର ଛୁଆ ହଉନାହିଁ, ସେଇଥିପାଇଁ ଥାନାରେ ସେ କାହାକୁ ମୁହଁ ଦେଖେଇ ପାରୁନାହାନ୍ତି। ପଣ୍ଡିତେ ମୋ ହାତ ଦେଖି କହିଲ ମୋର ବାଞ୍ଝ ଦୋଷ କଟିବ ନା ମୁଁ ମା ହେବି। ଦେଖୁନ ଲଳିତା ଲୋ, କ'ଣ ଲଳିତା କେଡ଼େ ସୁନ୍ଦରିଆ ହାତ ଲୋ, ଏଇ ହାତକୁ ସେ ବାଡ଼ଉଛି ଲୋ। ତୋ ଦେଢ଼ଶହ ପୁତ୍ର ସନ୍ଧାନ ତୋ ହାତରେ ଅଛି ଲୋ, ଖୋଲିକିରି କହୁନ। କଳି ଯୁଗର ଗାନ୍ଧାରୀ ତୁ, ଛୁଆ ଉପରେ ଛୁଆ ତୋର ସତ କହୁଛ? ଆସିଲ ଏଠି ସପ୍ତମରେ ବୃହସ୍ପତି, ଅଷ୍ଟମରେ ରାହୁ, ଦଶମରେ ପୁଅରେଖା, ତୋ ଜମି ଉର୍ବର ଲୋ ଝୁଁ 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 କାହିଁକି କେମିତି ହବ, ତା ବିହନ ପଚି ଯାଇଛି, ଏମିତି ନିକିମା ହେଇ ବର୍ଷ ବର୍ଷ ବୁଣିଲେ ବି କିଛି ଫଳ ଫଳିବ ନାହିଁ। ପଣ୍ଡିତେ କେମିତି ହବ ଟିକେ ପ୍ରତିକାର କରି କହୁନାହାନ୍ତି? ଭାଇ ଏବେ ପରା ଦିଟା ମାଇଜେନାଙ୍କର ପ୍ରତିକାର କରି ଫେରୁଛି। ଏଇ ଲଳିତା, ତୁ ପ୍ରତି ସୋମବାର ଶିବ ମନ୍ଦିର ଯିବୁ, ଶିବଙ୍କୁ ଦର୍ଶନ କରିକି ଆସୁ। ଦେଢ଼ ମାସ ଯାଏ ସୁବଳକୁ ଛୁଇଁବୁ ନାହିଁ, ସେ ତୋତେ ଛୁଇଁବ ନାହିଁ। ଗୋଟେ ଡେଉଁରିଆ ଦେବି, ଟିକେ ଝଡ଼ା ଫୁଙ୍କା କରିଦେବି, ଦେଖୁ ମାସ ଗୋଟା କରେ, ତାପରେ ଅଣ୍ଟାରେ ଢେରା ଦେଇକି ଚାଲିବୁ। ପଣ୍ଡିତେ ସେଇଆ କରନ୍ତୁ, ମୋତେ ମାସକ ଭିତରେ କରିଦିଅନ୍ତୁ, ତା ନହେଲେ ସେ ମୋ ସାନ ଭଉଣୀ ବିଲରେ ବିହନ ପକେଇବ। କଥା ଏତେ ବାଟକୁ ଆଗେଇ ଗଲାଣି, ରଲ ଥିଲା ଆଣିକି ନା ତୋ ଭାଗ୍ୟ ଜର ଲ କ'ଣ ପୁଅ ଡେଉଁରିଆଟା ମିଳିଗଲା ଲୋ ନା ରଖ। ଯେତେବେଳେ ସୁବଳ ନାଇଡ଼ୁରେ ଯାଇଥିବ, ଏ ଡେଉଁରିଆଟା କରାମତି ଦେଖେ କ'ଣ ହବ, ଏ ଦିବ୍ୟ ଜ୍ୟୋତି ବାହାରିବ। ତୁ କୋଉ ବାବା ନା ମହାପୁରୁଷ ନା ଦେବତାଙ୍କୁ ଭଲ ପାଉଲ? ମୁଁ ସାରଥି ବାବାଙ୍କୁ ବେଶୀ ଭଲ ପାଏ। ବାହ ଜାଗା ଦେଖିକି ଭଲ ପାଉଥିଲ, ତତେ ମାନିବା ପାଇଁ ପଡ଼ିବ। ଯେତେବେଳେ ସୁବଳ ନାଇଡ଼ୁରେ ଯାଇଥିବ, ସେ ଡେଉଁରିଆକୁ କିସ୍ କରି ଡାକିବୁ, ସାରଥି ବାବା ମୋ ପାଖକୁ ଆସ, ବାବା ମୋ ଦୁଃଖ ବୁଝ, ମୋ ପାଖକୁ ଆସ ବାବା। ଆସିଲ ତାଙ୍କ ସାଙ୍ଗରେ ଲଜ୍ଜା ତ୍ୟାଗ କରି ରାସଲୀଳା କରି, ବାବା ତୋତେ ଜ୍ୟୋତି ଦେବେ ତୁ ଜ୍ୟୋତି ନେବ, ତାପରେ ଦେଖିବୁ ମାସ ଗୋଟାକରେ ଗ୍ୟାରେଣ୍ଟି, ମା ଡାକ ଶୁଣିବୁ ସେ ବୋପା ଡାକ ଶୁଣିବ। ଠିକ ଅଛି, ସେ ନଥିଲା ବେଳେ ମୁଁ ବାବାଙ୍କୁ ଡାକିବି। ବାବାଙ୍କୁ ବାବା ଏବେ ଯେଉଁ ଜେଲରେ ଅଛନ୍ତି, ହେଲେ ସାରଥି ବାବା ଜେଲରେ ଅଛନ୍ତି, ଥାନ୍ତୁ ଭକ୍ତର ମନ ବାଞ୍ଛା ପୂରଣ କରିବା ପାଇଁ ବିଭିନ୍ନ ରୂପ ନେଇ ଆସି, ଦରକାର ପଡ଼ିଲେ ମୋ ରୂପରେ ବି ଆସିପାରନ୍ତି। ହଁ ଠିକ ଅଛି, ସେ ନଥିଲା ବେଳେ ମୁଁ ବାବାଙ୍କୁ ଡାକିବି। ମୁଁ ଟିକେ ଫୁଙ୍କା ମାରିଦିଏ, ଡେଉଁରିଆଟା ଶୁଦ୍ଧି କରିଦିଏ, ବସିଲୁ ବସିଲୁ ମୁଁ ଫୁଙ୍କା ଆରମ୍ଭ କରେ, ଏମିତି ଫୁଙ୍କି ଦେବି ଡେଉଁରିଆ ପୁରା ଚୁଦି ହେଇଯିବ, ଆଜି ତ ପାଇଯିବ। ଦୁଧ ଦେ ଲଳିତା, ଦବ ଦୁଧ ନହେଲେ ତୁ ଦଉନ, ଗାଈ ମୁଁ ବିକ୍ରି କରିଦେଇଛି। ମିଛ କହୁଛୁ, ସୁହାଳ ଭାଙ୍ଗି ଦେଇଛି, ଚାଲ। ତୁ ମିଛ କହୁଛୁ, ସବୁ ପିଇ ଦେଇଛୁ, ଚାଲ।
कागवा कथा को पेला ठला कांगी को जुए मोर दरकार नै खाता काटि देली काटि दे मु प्रगति दुधरे चलेई नै ललिता पंडित कथा मने रखि छ को Hey, sunilu. Hey, Mongol sutra pakai kon thai chu, sun ba. Hey. Hey, kita tonton aku jiba. Mau aku subuh nih. Dekibu. Hey, si kono kuthla? Kichi koi nadi. Si pondito kolor bostilu? Mukai ta kolor bostilu. Si kono kuthla? Naa kichi koi nadi. Tu ek khatar bostilu? Naa bostini. Tu bostilu siya ko khatar bharar ki udah phoriya kono miti udah chat. Naa bostini. Bostinu? Naa. Sapa polisi aki phaki dauju? देखु चेरो बाटे की तो अंटा भांग देली बहुत से करो गोला बेले ठारी की या माने कोन थोड़ा पुलिस चाकरी कर छी मु तो पागल भाबु थोड़ा 64 टाखी मोर क से कोन कहुसला ना किछ कोइ नै तथापि तू पिटना मु गोरा मानु नो मनानी कोन देखिबु देखि मोर रूप क कोन कहुसला हम बांधे दोस कटिया बोले के मते झोडा पुंका कोला आ गुटे डेउ दिया देला तते धाडी छी हां को टाइप रे झल्ला एटी बसिगी ते खटर बसतिलु हां से खटर भरा रखितला हां गुटे गोडो छाटुतला हां एटा भी झोडा तम को देखि रे एटा नुवा स्टाइल देइ छी कोन डेउ दिया डेउ दिया देवरा काम कोन राती अदरे को बाबा की महापुरुष आसीले ताको छुआ बाजिले हम बांझो दोष कटि जीव गचाबो हां हम भाग्य बदले जीव आइयो तू काको भलो पाई कहलु बाबा ठाकुर ना महापुरुष मु तमो काई कहि मोराण स्वामी नियम कहि ना मु कहिबि आउ बाडैबिनी कह कह मु डाकिबि मो मनर देवता मो प्राणर देवता मो हृदयर देवता मु तांको डाकिबि तोरी शंका सिंदूर नहीं मु गात को जाए लो ओ भायाणी तो हृदय भीतर किए पछि कह सी हो जंती सारथी बाबा ओम आगो बा का को डाकिबु सारथी बाबा तो बिलर बिहन पकेबे गज हबो सार रे से सला जेल भीतर रहला तथापि त नाळ दोष कटिला नै मु देखिबी तू जेल भारी मो घर केमिति पसिबू त सेटस बक्स फटै दे